ମୂର୍ତ୍ତିରେ ଲାଗିପାରିବନି ରାସାୟନିକ ରଙ୍ଗ, ତୋରଣରେ ଲାଗିପାରିବନି ଥର୍ମୋକୋଲ୍ କି କାଚର ପଦାର୍ଥ। ଯିଏ ନିୟମ ଭାଙ୍ଗିବ 2 ବର୍ଷ ପାଇଁ ହେବ ବ୍ୟାନ। ପାର୍ବଣକୁ ଦେଖି ଏମିତି ନିୟମ ଜାରି କରିଛି ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ। ପାର୍ବଣ ଆସିଲେ ଝଲସି ଯାଏ ପୂଜା ମଣ୍ଡପ, ଆଉ ଏହି ସାଜସଜ୍ଜା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥର ବ୍ୟବହାର କରାଯାଇଥାଏ। ନଷ୍ଟ ହୁଏ ଜଳ ସହ ମୃତ୍ତିକା। ଏ ସବୁ ଦିଗକୁ ଏବେ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଗୁରୁତର ଭାବେ ନେଇଛି। ଏଥିପାଇଁ ସବୁ ପୂଜା ମଣ୍ଡପକୁ ଚିଠି ଲେଖି ସଚେତନ କରାଯାଇଛି। ଏଥର ଆମେ ସମସ୍ତେ ପ୍ରଦୂଷଣ ମୁକ୍ତ ପୂଜା କରିବା, ଏବଂ ଆମେ ମୂର୍ତ୍ତିକୁ ଯେମିତି ପ୍ରାକୃତିକ କଲର୍ରେ ଆମେ ମୂର୍ତ୍ତି ସଜେଇବା, ଏବଂ ଆମ ପରିବେଶକୁ ଆମେ ସୁରକ୍ଷିତ ଦେବା। ଯେହେତୁ ଦୁର୍ଗା ପୂଜା ଯେଉଁମାନେ କରିଥାନ୍ତି ସେମାନେ ମୂର ବିସର୍ଜନ କରିଥାନ୍ତି, ସେମାନେ ମଧ୍ୟ ସାମାଜିକ ସ୍ତରରେ ମଧ୍ୟ କାମ କରିଥାନ୍ତି। ନିଶ୍ଚିନ୍ତ ଆମେ ଆଶା ରଖୁଛୁ ସମସ୍ତଙ୍କ ପାଖରେ ଯେ ଆମେ କେମିତି ପ୍ରାକୃତିକ ରଙ୍ଗରେ ଆମେ ମୂର୍ତ୍ତି କରିବା। ପଲିଥିନ୍ ବ୍ୟାନ୍ ଆମେ 3 ବର୍ଷ ହେଲା ମାନୁଛୁ, ଏ ବର୍ଷ ବି ମାନିବୁ। ଯେଉଁ ରାସାୟନିକ ରଙ୍ଗ କଥା କହିଲେ, ରାସାୟନିକ ରଙ୍ଗ ଆଉ ୟୁଜ୍ ହେଉନାହିଁ, ୱାଟର୍ କଲର୍ରେ ତିଆରି ହେଉଛି ମୂର୍ତ୍ତି। ତେଣୁ ଯେଉଁ ତା'ପରେ ତା ପାଇଁ ସ୍ପେଶିଆଲ୍ ପଣ୍ଡ ଯେଉଁ BMC କରୁଛି ସେଥିରେ ଯାଇକି ବିସର୍ଜନ କରାଯାଉଛି। ତେଣୁ ଯେଉଁ ଟାଇମ୍ରେ 6-7 ଜଣ ଛୋଟ ମୂର୍ତ୍ତି ଅଛି, ତେଣୁ ସେମିତି କିଛି କଲର୍ ଯୋଗୁଁ ଇଫେକ୍ଟ ପଡ଼ିବ ନାହିଁ ବୋଲି ଆମେ ଆଶା କରୁଛୁ। ଏପଟେ ପରିବେଶ କଣ୍ଟ୍ରୋଲ ବୋର୍ଡର ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପରିବେଶବିତ୍। ଏହା ସହ ପାର୍ବଣରେ ପ୍ଲାଷ୍ଟିକ୍ ଓ ପରିବେଶ ପାଇଁ କ୍ଷତି କରୁଥିବା ପଦାର୍ଥ ବନ୍ଦ ହେବାର ଆବଶ୍ୟକତା ରହିଥିଲା। ଏହା ସହ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପରିବର୍ତ୍ତେ ମାଟିର ବ୍ୟବହାର କରିବା ଉଚିତ। ପ୍ରାକୃତିକ ରଙ୍ଗର ବ୍ୟବହାର ବ୍ୟାପକ ହେବାର ଆବଶ୍ୟକତା ରହିଛି ବୋଲି ପରିବେଶବିତ୍ ମତ ଦେଇଛନ୍ତି। ଏଥିରେ କେତେଗୁଡ଼ିକ ଦିଗ ପ୍ରତି ଦୃଷ୍ଟି ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି, ଯେପରିକି ମୂର୍ତ୍ତି ତିଆରିରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହାର ନ କରିବା, ମୂର୍ତ୍ତିର ରଙ୍ଗରେ ବିଭିନ୍ନ ପ୍ରାକୃତିକ ରଙ୍ଗର ବ୍ୟବହାର କରିବା, ଯେଭଳିକି ଆମେ ଗଛ ପତ୍ରରୁ ସବୁଜ ରଙ୍ଗ ତିଆରି କରିପାରିବା, ହଳଦୀରୁ ହଳଦିଆ ରଙ୍ଗ ତିଆରି କରିପାରିବା, ବିଭିନ୍ନ ଫୁଲରୁ ନାଲି ରଙ୍ଗ ତିଆରି କରିପାରିବା, ଏସବୁର ବ୍ୟବହାର ମୂର୍ତ୍ତିରେ ହେବା ଦରକାର, ତାହେଲେ ପ୍ରଦୂଷଣ ମାତ୍ରା ହ୍ରାସ ପାଇବ। ତେବେ ପୂର୍ବରୁ ମଧ୍ୟ ଜଳ ପ୍ରଦୂଷଣକୁ କମାଇବା ପାଇଁ କୃତ୍ରିମ ପୋଖରୀରେ ବ୍ୟବସ୍ଥା ହୋଇଛି, ହେଲେ ଏବେ ଆସିଥିବା ନୂଆ କଟକଣାକୁ ବାସ୍ତବରେ ପୂଜା ମଣ୍ଡପମାନେ କେତେ ପାଳନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।